କାନ୍ଧରେ ବଜରଙ୍ଗବାଲୀଙ୍କ ଗାମୁଛା, ନା ମୋର ରାମ, କାନ୍ଧରେ ଥିଲେ ରାମ ରାମ, ଆଉ ହାତରେ ବାନ୍ଧିଲେ ପରଶୁରାମ। ଜୟ ଶ୍ରୀରାମ। ପ୍ରଥମ କଥା ହେଉଛି ଅନେକ ଦିନର ବିରତି ପରେ ମୁଁ ଯାତ୍ରାକୁ ଫେରୁଛି। ଏଇଟା ମୋ ପାଇଁ ତ ବହୁତ ବଡ଼ ଏକ ଖୁସିର କଥା ଏବଂ ଯେଉଁମାନେ ମୋତେ ଭଲ ପାଆନ୍ତି ସେମାନଙ୍କ ପାଇଁ ମଧ୍ୟ ଏକ ଖୁସିର କଥା। ବାସ୍ ପ୍ରଥମେ ଧ୍ୟାନ ଦେବା ଯେ ଦର୍ଶକମାନଙ୍କର ଯେଉଁ ଆଶା ଭରସା ଅଛି ଭଲ ନାଟକ ଦେଖିବା ପାଇଁ, ପ୍ରଥମେ ଭଲ ନାଟକଟିଏ ଦର୍ଶକଙ୍କ ପାଇଁ ଆଣିବା, ମଞ୍ଚସ୍ଥ କରିବା। ଦର୍ଶକ ଆଗେ ଯେଉଁ ଝାଳବୁଆ ଧନରୁ ଟିକେଟ୍ କାଟିକି ତାଙ୍କର ମନୋରଞ୍ଜନ ପାଇଁ ସମୟ କାଢ଼ିକି ଆସୁଛନ୍ତି, ଉଚିତ ପ୍ରାପ୍ୟ ପାଆନ୍ତୁ, ଭଲ ନାଟକ ଦେଖନ୍ତୁ। ବର୍ତ୍ତମାନ ସୁଦ୍ଧା ସେଇ ଚେଷ୍ଟା ଚାଲିଛି। ଆଉ ଆପଣ ଯେଉଁ ଦ୍ୱିତୀୟ କଥା କହିଲେ ପ୍ରତିଦ୍ୱନ୍ଦ୍ୱୀ କଥା, ପ୍ରତିଦ୍ୱନ୍ଦ୍ୱୀ କେହି ନୁହନ୍ତି, ଆମେ ସମସ୍ତେ ଭାଇ ଭାଇ। କାହିଁକିନା ମୁଁ ଗୋଟିଏ ଅନୁଷ୍ଠାନରେ କାମ କରିବି, ମୁଁ ତ ଆଉ 5ଟା ଅନୁଷ୍ଠାନରେ କାମ କରିବିନି ନା। ତେଣୁ କେହି ବି ପ୍ରତିଦ୍ୱନ୍ଦ୍ୱୀ ନୁହଁ, ସମସ୍ତେ ମୋ ଭାଇ। ଆଉ ଯେଉଁ ଛୁଆଟିର ନାଁ ନେଲେ ଆପଣ ସାଇ, ସେ ମୋ ସାନ ଭାଇ, ସେ ମୋ ପ୍ରତିଦ୍ୱନ୍ଦ୍ୱୀ ନୁହଁ। ତେଣୁ ପ୍ରଥମେ ଭଲ ନାଟକ ଆଣିବା, ଭଲ ନାଟକ ଲୋକଙ୍କୁ ଦେଖେଇବା। ପୂର୍ବରୁ ଅନେକ ଭଲ ନାଟକ ଆପଣ ଦେଖିଛନ୍ତି, ଲୋକ ଆପଣଙ୍କୁ ଭଲ ପାଇଛନ୍ତି, କିନ୍ତୁ ଏଥିରେ କ'ଣ ଏମିତି ୟୁନିକ୍ ଅଛି ଯେଉଁଥିପାଇଁ ଲୋକ ପିୟୁଷକୁ ଭଲ ପାଉଥିଲେ, କିନ୍ତୁ ଏ ନାଟକରେ ଏମିତି କ'ଣ ଆପଣଙ୍କୁ ୟୁନିକ୍ ଅଛି ଯେ ଆପଣଙ୍କୁ ମଧ୍ୟ ଏଥିରେ ପିୟୁଷ ସହିତ ନାଟକ ଭଲ ପାଇବେ? ବିଗତ ଦିନରେ ମୁଁ କରିଥିବା ଅନେକ ହିଟ୍ ନାଟକ ଅଛି ଏବଂ ମୁଁ ଅଭିନୟ କରିଥିବା ଅନେକ ଫ୍ଲପ୍ ନାଟକ ମଧ୍ୟ ଅଛି। ତେଣୁ ଏଇ କିଛି ବର୍ଷ ହେବ ଯେମିତି ଚେଷ୍ଟା ଚାଲିଛି ଦର୍ଶକଙ୍କ ପାଇଁ ଭଲ ନାଟକ ଆଣିବା ପାଇଁ, କଣ୍ଟିନ୍ୟୁ 3 ବର୍ଷ ହେଲା ଚାଲିଛି ସେ ଧାରା। ସେମିତି ଚେଷ୍ଟା ଚାଲିବ ଭଲ ନାଟକ ଆଣିବା ପାଇଁ। ନାଟକ ତ ତିଆରି ଚାଲିଛି, କ'ଣ ଦର୍ଶକଙ୍କ ମନକୁ ଛୁଇଁବ, କେମିତି ଲାଗିବ, ସେଇଟା ଦର୍ଶକ ବେଟର କହିପାରିବେ ଜାନୁଆରୀ 5 ବେଳକୁ। ତୁମ ବଜରଙ୍ଗୀ ନାଟକର ପିୟୁଷଙ୍କର ମୁଖ୍ୟ ଭୂମିକା କ'ଣ, ନାଟକର କ'ଣ ରହିଛି? ନାୟକ ନାୟକ ଭାବରେ ଯେଉଁ ରହିଛନ୍ତି, ନାଟକର ଚରିତ୍ର ରହିଛି କ'ଣ ଏବଂ ଲୋକମାନଙ୍କୁ କେମିତି ଆକର୍ଷିତ କଲା ଭଳିଆ ନାଟକ ରହିଛି କି? ପ୍ରଥମେ ନାଟକଟିକୁ ଦେଖିବା ଦରକାର। ଯଦି ନାଟକର ସବୁତକ ଆମେ ଏଇଠି ରିଭିଲ୍ କରିଦେବା, ଆଜିକାଲି ଲୋକ ବହୁତ ଚାଲାକ ହେଲେଣି। ତେଣୁ ପ୍ରଥମେ ନାଟକଟିକୁ ଦେଖିବା ଦରକାର ଏବଂ ପ୍ରଥମେ ଅନୁଭବ କରିବା ଦରକାର ଯେ ନାଟକଟି କପି ହେଇଛି କି ନାହିଁ, ନାଟକ କାହା ସାଙ୍ଗରେ ମିଶିଲା କି ନାହିଁ, କ'ଣ ସେଇଠୁ ଖୁଣ ବାହାରିବ। ଚରିତ୍ର ଥିଲା ପିୟୁଷଙ୍କର, ଏଇ ନାଟକରେ ଗୁଡ୍ ବୟ ଚରିତ୍ର ଆସିବ। ବ୍ୟାଡ୍ ବୟ ଚରିତ୍ର, ବ୍ୟାଡ୍ ବୟ ଗୁଡ୍ ବୟ ଚରିତ୍ର ଆସିବ ନିହାତି ନିହାତି। ଆପଣ କେବଳ ଯାତ୍ରାରେ ସୀମିତ ଥିଲେ, ଏବେ ମଧ୍ୟ ଚଳଚ୍ଚିତ୍ରକୁ ଶୁଣିବାକୁ ମିଳୁଛି, ଚଳଚ୍ଚିତ୍ର ବି ଆପଣ ଆସୁଛି ଆଗକୁ। ଚଳଚ୍ଚିତ୍ର ମୁଁ ଖୁସି ପାଇଁ କରେ। ମୋବାଇଲ ସ୍କ୍ରିନରେ, ସିନେମା ସ୍କ୍ରିନରେ ନିଜ ମୁହଁକୁ ଦେଖିବାର ଯେଉଁ ଲୋଭ, ସେଥିପାଇଁ ମୁଁ ସିନେମା କରେ। କୌଣସି ପଇସା ପାଇଁ ମୁଁ ସିନେମା କରେନି କି ସେ ଇଣ୍ଡଷ୍ଟ୍ରି ପାଇଁ ମୁଁ ଯୋଗ୍ୟ ବୋଲି ନିଜକୁ କେବେ ଭାବିନି। ବାସ୍ ଖୁସି ଅଛି। ଆଉ ସେ ଇଣ୍ଡଷ୍ଟ୍ରିରେ ଯେଉଁ ଭାଇମାନେ ଅଛନ୍ତି ଚିହ୍ନା ପରିଚୟ, ତାଙ୍କ ଭଲ ପାଇବା ଅଛି, କାମ ମିଳୁଛି, କାମ କରୁଛି। ଆପଣ ଅନେକ ଦିନ ଧରିକି ବିରତି ନେଲେ, କିନ୍ତୁ ଯୋଉଠିକି ଆପଣ ଯାଉଛନ୍ତି ସେ କ୍ରେଜ୍ ବି ଅଛି, ଆଜି ପିୟୁଷକୁ ଭଲ ପାଉଛନ୍ତି, କିନ୍ତୁ ପିୟୁଷଙ୍କର ଚରିତ୍ର ପାଇଁ ଭଲ ପାଉଛନ୍ତି ନା ପିୟୁଷର ଯାତ୍ରା ଚରିତ୍ର ପାଇଁ, ନା ପିୟୁଷଙ୍କ ନିଜ ଚରିତ୍ର ପାଇଁ? ଯାତ୍ରା ପାଇଁ, ଯାତ୍ରା ପାଇଁ। ଆଜି ମୁଁ ଯାହା ବି ଅଛି, ଯୋଉଠି ବି ଠିଆ ହେଇଛି, ଆଜି ଆପଣମାନେ ମୋ ସାମ୍ନାରେ ଅଛନ୍ତି, ଏ ସବୁର ଗୋଟିଏ କାରଣ ହେଉଛି ଯାତ୍ରା। ଆଜି ମୁଁ ଯୋଉଠି ବି ପହଞ୍ଚିଛି, ମୋତେ ଆଣିକି ସେ ଜାଗାରେ ପହଞ୍ଚେଇଛି ଓଡ଼ିଆ ଯାତ୍ରା। ପ୍ରଥମ ମଞ୍ଚ ଆପଣ କୋଉଠି ଚଢ଼ିବାକୁ ଯାଉଛନ୍ତି? ପ୍ରଥମ ମଞ୍ଚ ଜାନୁଆରୀ 5 ତାରିଖ, ଚଣ୍ଡିଖୋଲ ସିଣ୍ଡିକେଟ୍ କମିଟି, ଯାତ୍ରା ରାଣୀ ସିଂହ ବାହିନୀ, ନାଟକ ତୁମ ବଜରଙ୍ଗୀ। ନିର୍ବିବାଦୀୟ ପିୟୁଷ ଭାବରେ ଚଢ଼ିବେ? ଆଜ୍ଞା, ବିଗତ ଦିନରେ ଯେଉଁ ବିବାଦ ଆସିଥିଲା, ମୁଁ ଜାଣିକି ଆଣିନଥିଲି। ବିବାଦ ଆଉ ବିପଦ ଅଚାନକ ଆସେ। ବାସ୍ ତାକୁ ସେ ସମୟଟା କଟିଯିବା ଦରକାର। ଆଶା କରିବା ସେ ସମୟଟି କଟିଯାଉ, ପୁଣି ବିବାଦ ମୁକ୍ତ, ଚିନ୍ତା ମୁକ୍ତ ହେଇକି ଦର୍ଶକଙ୍କ ପାଇଁ କାମ କରିବା। ଶେଷରେ ଦର୍ଶକ କ'ଣ କହିବେ? ଦର୍ଶକଙ୍କୁ ମୁଁ କ'ଣ କହିବି, ବାସ୍ ଏତିକି ଅନୁରୋଧ କରିବି, ପୂର୍ବ ପରି ଦର୍ଶକଙ୍କ ଭଲ ପାଇବା ଆଶୀର୍ବାଦ ଯେମିତି ଥିଲା ସେମିତି ରହୁ ଏବଂ ତାଙ୍କର ଆଶା, ତାଙ୍କର ବିଶ୍ୱାସ କେବେ ବ୍ୟର୍ଥ ହେବାକୁ ଦିଆଯିବ ନାହିଁ। ସେଇ ନାଟକରେ ଗୋଟେ ସୁନ୍ଦର ଆପଣଙ୍କର ଆପଣଙ୍କର ମନ ଛୁଆଁ ଡାଇଲଗ ଯେମିତି ଲୋକଙ୍କୁ ସେ ନାଟକ ତ ରିହର୍ସାଲ ଚାଲିଛି, ତଥାପି ସେ ନାଟକର ଗୋଟେ ଛୋଟିଆ ସଂଳାପ ହେଉଛି, କାନ୍ଧରେ ବଜରଙ୍ଗବାଲୀଙ୍କ ଗାମୁଛା, ନା ମୋର ରାମ, କାନ୍ଧରେ ଥିଲେ ରାମ ରାମ, ଆଉ ହାତରେ ବାନ୍ଧିଲେ ପରଶୁରାମ। ଜୟ ଶ୍ରୀରାମ।